ବର୍ଡ଼ର ଗାୱସ୍କର ଟ୍ରଫି ହାରିଲେ ମଧ୍ୟ ଟିମ୍ ଇଣ୍ଡିଆ ଖେଳିପାରିବ WTC ଫାଇନାଲ। କେମିତି ଖେଳିବ ଆସନ୍ତୁ ଜାଣିବା ପୂରା ସମୀକରଣ। ଭାରତ ଏବଂ ଅଷ୍ଟ୍ରେଲିଆ ବର୍ଡ଼ର ଗାୱସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ କରବାମର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସିରିଜ୍ ହିଁ ନିର୍ଣ୍ଣୟ କରିବ କି ଭାରତ ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ କି ନାହିଁ। ସମୀକରଣ ଅନୁଯାୟୀ ବର୍ଡ଼ର ଗାୱସ୍କର ଟ୍ରଫି ହାରିଲେ ମଧ୍ୟ ଟିମ୍ ଇଣ୍ଡିଆ ଖେଳିପାରିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଯଦି ଭାରତ ଅଷ୍ଟ୍ରେଲିଆକୁ 4-1ରେ କିମ୍ବା 3-1ରେ ସିରିଜ୍ ହରାଏ ତେବେ ଭାରତ ସିଧାସଳଖ ଫାଇନାଲରେ ଏଣ୍ଟ୍ରି କରିପାରିବ। କିନ୍ତୁ ଯଦି ଭାରତ 3-2ରେ ସିରିଜ୍ ଜିତେ ତେବେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ଟେଷ୍ଟ ସିରିଜକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ସିରିଜ୍ ହାରୁଛି ତେବେ ରୋହିତ ବାହିନୀ କିପରି ଫାଇନାଲ ଖେଳିପାରିବ ଆସନ୍ତୁ ନଜର ପକାଇବା। ଟିମ୍ ଇଣ୍ଡିଆ ଯଦି କଙ୍ଗାରୁ ଦଳଠାରୁ 3-2ରେ ସିରିଜ୍ ହାରେ ତେବେ ଭାରତ WTC ଫାଇନାଲରେ ପ୍ରବେଶ କରିପାରିବ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 2-0ରେ ସିରିଜ୍ ହରାଇବ ଏବଂ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ସିରିଜର ଗୋଟିଏ ମ୍ୟାଚ୍ ଡ୍ର ରହିବ। ଏହାଛଡ଼ା ବର୍ଡ଼ର ଗାୱସ୍କର ଟ୍ରଫି ଯଦି 2-2ରେ ବରାବର ରହିବ ତେବେ ମଧ୍ୟ ରୋହିତ ବାହିନୀ ଫାଇନାଲ ଖେଳିପାରିବ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 2-0ରେ ପରାସ୍ତ କରିବ।